ମାଲ୍ୟବନ୍ତ ମହୋତ୍ସବ ଆରମ୍ଭ। ଚିତ୍ରକୋଣ୍ଡାରେ ମାଲ୍ୟବନ୍ତ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ପ୍ରଥମ ଦିନରେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ହୋଇ ବଣ୍ଡା ରମଣୀମାନେ ନାଚରେ ମସଗୁଲ ହୋଇଥିବା ଦେଖିବାକୁ ମିଳିଛି। ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟର ପାରମ୍ପରିକ ବାଦ୍ୟର ତାଳେ ତାଳେ କାନ୍ଧକୁ କାନ୍ଧ ମିଶାଇ ବଣ୍ଡା ଯୁବତୀଙ୍କ ନୃତ୍ୟ ଦେଖହଣାକାରୀଙ୍କୁ ବାନ୍ଧି ରଖିଥିଲା। ଏହି ନୃତ୍ୟରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇଥିଲେ। ଏଠାରେ ମୁଖ୍ୟ ଆକର୍ଷକ ଥିଲା ଆମର ବଣ୍ଡାରୁ ଘାଟିରୁ ଆସିଥିବା ବଣ୍ଡା ମହିଳାମାନେ ସେମାନଙ୍କ ସେଇ SHG ଗ୍ରୁପ ଆଉ ସେମାନେ ଯେଉଁ ଅଛନ୍ତି ସେମାନେ ଯେଉଁ ଆଣିଛନ୍ତି ସେମାନଙ୍କର ଯେଉଁ ଅଛି ଝାଡ଼ୁ ତା'ର ଗୋଟେ ମୁଖ୍ୟ ଆକର୍ଷଣ ଥିଲା। ଆଉ ଏଥି ସହିତ ଆମର ଖାଦ୍ୟ ପାଇଁ ଯେଉଁ ହେଇଥିଲା ମିଲେଟ୍ ମିଶନରୁ ଆସିଥିବା ଆମର BAO ତ ସେମାନେ ପ୍ରସ୍ତୁତ କରିଥିଲେ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ସବୁ। ଆମର ICDS ତରଫରୁ ବି ହେଇଛି ଷ୍ଟଲ୍ ସବୁ। ହରିପୁର ବ୍ଲକରେ ମାଲ୍ୟବନ୍ତ ମହୋତ୍ସବରେ ଆମେ ଆସିଛୁ। ତ ଆମେ ଆସିଛୁ କ'ଣ ପାଇଁ, ଆମେ ଯେଉଁ ଝାଡ଼ୁ ହେରିକା ନେଇକି ଆସିଛୁ ଏଠି, ମାନେ ମାଲ୍ୟବନ୍ତ ଇଏ ମହୋତ୍ସବରେ, ଯେଉଁ ମାଲ୍ୟବନ୍ତରେ ଯାହା ଯଦି ଯିଏ ମାନେ କିଣିବା ପାଇଁ ଆସନ୍ତି ତାହେଲେ ଆମେ ବିକ୍ରି ବି କରିପାରିବୁ। ଖଇରପୁଟ ଗ୍ରାମଦେବୀ ମା ଦାମଲ ଦେଇଙ୍କ ନଦୀପୀଠରେ ପ୍ରଥମେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସେଠାରୁ ବାହାରିଥିଲା କଳସ ଶୋଭାଯାତ୍ରା। ଶତାଧିକ ମହିଳା ଯୁବତୀ କଳସୀରେ ପାଣି ଆଣି ମା ଦାମଲ ଦେଇଙ୍କ ମନ୍ଦିରରେ ସ୍ଥାପନା କରିଥିଲେ। ପରେ ଅନ୍ୟ କଳସୀରେ ଜଳ ସଂଗ୍ରହ କରାଯାଇ ବାହାରିଥିଲା ଶୋଭାଯାତ୍ରା। ପାରମ୍ପରିକ ବଣ୍ଡା ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବହୁତ ଖୁସି ଅଛୁ ଆମେ ଏଇ ମାଲ୍ୟବନ୍ତ ମହୋତ୍ସବକୁ ନେଇକି। ମାଲ୍ୟର ବହୁତ ସୁନ୍ଦର ସୁନ୍ଦର ଆଇଟମ ସବୁ ବନା ହେଇଛି, ଦେଖିବାକୁ ଆଖିକୁ ସୁନ୍ଦର, ଖାଇବାକୁ ପାଟିକୁ ବି ବହୁତ ଟେଷ୍ଟ ଲାଗୁଛି। ଏତେ ଉତ୍କଣ୍ଠା ସହ ମାଲ୍ୟବନ୍ତ ମହୋତ୍ସବ ଆପଣମାନେ ଦେଖୁଥିବେ, ଆଜି ଆଦିମ ଜନଜାତି ବଣ୍ଡା ଓ ପିଢ଼ି ମାଆମାନେ କେତେ ଉତ୍ସାହିତ କରୁଛନ୍ତି ସାମିଲ ହେଇକି ମାଲ୍ୟବନ୍ତ ମହୋତ୍ସବ 2023କୁ ବହୁତ ସୁନ୍ଦର ଭାବରେ ସାଫଲ୍ୟ ବଣ୍ଡିତ କରିବା ପାଇଁ ଅଣ୍ଟା ଭିଡ଼ି ଯାଇଛନ୍ତି। ମାଲ୍ୟବନ୍ତ ମହୋତ୍ସବ ପାଇଁ ସ୍ୱାଭିମାନ ଅଞ୍ଚଳରେ ଏବେ ଉତ୍ସାହର ମାହୋଲ। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।